ଏବେ ଘୋର ଆର୍ଥିକ ସଙ୍କଟରେ କଂଗ୍ରେସ ଦଳ ପ୍ରତି ସମର୍ଥନ କମିବା ସହିତ ଘନେଇବାରେ ଲାଗିଛି ଆର୍ଥିକ ସଙ୍କଟ। କଂଗ୍ରେସ ଶାସିତ ରାଜ୍ୟରୁ ପାଣ୍ଠି ସଂଗ୍ରହ ପାଇଁ ଯୋଜନା। ନିର୍ବାଚିତ ଲୋକପ୍ରତିନିଧିମାନେ ଦଳକୁ ଦେବେ ମୋଟା ଅଙ୍କର ଚାନ୍ଦା। ଦଳର ବରିଷ୍ଠ ନେତାଙ୍କ ଠାରୁ ବି କମ୍ ଚାନ୍ଦା ଦେଉଛନ୍ତି ସୋନିଆ ଓ ରାହୁଲ। ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସରେ ଏବେ ଘନେଇବାରେ ଲାଗିଛି ଆର୍ଥିକ ସଙ୍କଟ। ଏପରିକି କିଛି ରାଜ୍ୟରେ ହେବାକୁ ଥିବା ଆଗାମୀ ବିଧାନସଭା ନିର୍ବାଚନ ଖର୍ଚ୍ଚ ଚୁଲାଇବା ପାଇଁ ନାହିଁ ପାଣ୍ଠି। ଦଳ ପ୍ରତି ଭୋଟରଙ୍କ ସମର୍ଥନ କମିବା ସହିତ ବଢ଼ିବାରେ ଲାଗିଛି ଆର୍ଥିକ ସଙ୍କଟ। 2014ରେ କେନ୍ଦ୍ର ଓ ବିଭିନ୍ନ ରାଜ୍ୟରୁ କ୍ଷମତା ହରାଇବା ସହିତ ଏହି ସଙ୍କଟ ଅଧିକ ହେବାରେ ଲାଗିଛି। ଗତ ମାସରେ ବିଭିନ୍ନ ରାଜ୍ୟର କଂଗ୍ରେସ ନେତୃତ୍ୱ ଦଳର କେନ୍ଦ୍ରୀୟ କମିଟି ସହିତ ଯେଉଁ ଆଲୋଚନା କରିଥିଲେ ସେଥିରେ ପ୍ରମୁଖ ପ୍ରସଙ୍ଗ ରହିଥିଲା ଦଳ ପାଇଁ ପାଣ୍ଠି ସଂଗ୍ରହ। ଏଥିପାଇଁ ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏବଂ ପଞ୍ଜାବ ଭଳି କଂଗ୍ରେସ ଶାସନାଧୀନ ଶାସନରେ ସହଯୋଗୀ ଥିବା ରାଜ୍ୟର ନେତାଙ୍କୁ ପାଣ୍ଠି ସଂଗ୍ରହ ପାଇଁ ଅଧିକ ଦାୟିତ୍ୱ ଦିଆଯାଇଥିବାର ଜଣାପଡ଼ିଛି। କେରଳ, ଆସାମ, ତାମିଲନାଡୁ, ପୁଡୁଚେରୀ ଏବଂ ପଶ୍ଚିମବଙ୍ଗରେ ଅନୁଷ୍ଠିତ ହେବାକୁ ଥିବା ଆଗାମୀ ବିଧାନସଭା ନିର୍ବାଚନ ପାଇଁ ତତ୍କାଳ ପାଣ୍ଠି ଯୋଗାଡ଼ କରିବେ ଏହିସବୁ ରାଜ୍ୟର ଦଳୀୟ ନେତୃତ୍ୱ। ଏହା ସହିତ ଅନ୍ୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ନେତୃତ୍ୱକୁ ମଧ୍ୟ ପାଣ୍ଠି ବଢ଼ାଇବା ପାଇଁ ବାବଦରେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଏତିକି ନୁହେଁ, ବିଭିନ୍ନ ରାଜ୍ୟରେ ଯେଉଁମାନେ କଂଗ୍ରେସ ଟିକେଟରେ ସାଂସଦ ଏବଂ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ସେମାନେ ମଧ୍ୟ ଦଳକୁ ଚାନ୍ଦା ଦେବେ ବୋଲି ବାଧ୍ୟତାମୂଳକ କରାଯିବା ସହିତ ଯେଉଁମାନେ ବାର୍ଷିକ ଚାନ୍ଦା ବାକି ରଖିଛନ୍ତି ସେମାନଙ୍କୁ ତୁରନ୍ତ ପୈଠ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ 2018-19ରେ କଂଗ୍ରେସ 146 କୋଟି ଟଙ୍କା ଚାନ୍ଦା ଆକାରରେ ପାଇଥିବା ବେଳେ 2019-20ରେ ତା କମିଯାଇ 149 କୋଟିରେ ପହଞ୍ଚିଥିଲା। ଦଳ କିପରି ନିଜର ପ୍ରଭାବ ହରାଇବାରେ ଲାଗିଛି ତାହା ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ସବୁଠାରୁ କୌତୁହଳପ୍ରଦ କଥା ହେଉଛି କଂଗ୍ରେସର ମଙ୍ଗ ଧରିଥିବା ଗାନ୍ଧି ପରିବାର ଦଳର ଅନେକ ବରିଷ୍ଠ ନେତାଙ୍କଠାରୁ ମଧ୍ୟ କମ୍ ଚାନ୍ଦା ଦେଉଛନ୍ତି। 2019-20ରେ ସୋନିଆ ଗାନ୍ଧି ଦଳୀୟ ପାଣ୍ଠିକୁ 50,000 ଟଙ୍କା ଦେଇଥିବା ବେଳେ ରାହୁଲ ଦେଇଛନ୍ତି ମାତ୍ର 54,000 ଟଙ୍କା। ବ୍ୟାପକ ଦୁର୍ନୀତି, ପ୍ରିୟାପ୍ରୀତି ଶୋଷଣ, ତୃଷ୍ଟିକରଣ ଏବଂ ଗୋଟିଏ ପରିବାର ଭିତରେ କ୍ଷମତା କେନ୍ଦ୍ରୀଭୂତ ହେଉଥିବାରୁ ସାଧାରଣ ଭୋଟରଙ୍କ ସମେତ ଦଳର ନେତା ଏବଂ କର୍ମୀମାନେ ମଧ୍ୟ ଦୂରେଇ ଯାଇ ଦଳକୁ ଆର୍ଥିକ ସଙ୍କଟରେ ପକାଇଛନ୍ତି। ସୂଚନା ଅନୁସାରେ ନିକଟରେ ଜମ୍ମୁ କାଶ୍ମୀରର ଛାତ୍ର ସଂଗଠନର ପ୍ରାୟ 1400 କଂଗ୍ରେସ କର୍ମୀ ସେଠାକାର ନେତାମାନଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ କରି ଦଳରୁ ଇସ୍ତଫା ଦେଇଛନ୍ତି, ଯାହା ଏବେ କଂଗ୍ରେସର ମୁଣ୍ଡବିନ୍ଧା କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।